ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଭିଲୁଆଖୋଲ ଗାଁରେ ପ୍ରାଥମିକ ବିଦ୍ୟାଳୟ ହରିଶଙ୍କର ମୁଖ୍ୟ ରାସ୍ତାରେ ଅବସ୍ଥିତ। ଏହି ବିଦ୍ୟାଳୟରେ ସ୍ଥାୟୀ ସ୍କୁଲ ବାଡ଼ ନଥିବା କାରଣରୁ ସ୍କୁଲ ଶିକ୍ଷୟତ୍ରୀ ସମେତ 35 ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି। ବାଉଣ୍ଡରୀ ନାଇଁ ଥିବାର ଦ୍ୱାରା ସ୍କୁଲର କାଣା ଅସୁବିଧା ହେଉଛି, ଛୁଆମାନଙ୍କର କାଣା ଅସୁବିଧା ହେଉଛି? ହଁ, ଅସୁବିଧା ତ ନିଶ୍ଚିତ ଭାବରେ ହେଉଛେ। ଆଗରୁ ଆମେ ଗୋଟେ ଅସ୍ଥାୟୀ ବାଉଣ୍ଡରୀ ଦେଇଥିଲୁ, ସେଟା ବି ଅଧା ଅଧା ଭାଙ୍ଗି ଭୁଜି ଗଲାଣି। ଆଉ ପିଲାମାନେ ଯେତେବେଳେ ରୋଡ଼ କ୍ରସ୍ କରିକିରି ଯାଉଛନ୍ତି, ଏଇଟା ଗୋଟେ ରୋଡ଼ ପଏଣ୍ଟ ସ୍କୁଲ, ରୋଡ଼ କ୍ରସ୍ କରିକିରି ଯେତେବେଳେ ଯାଉଛନ୍ତି ସେତେବେଳେ ଏଇଟା ଯେହେତୁ ହରିଶଙ୍କର ମାନେ ରାସ୍ତାରେ ପଡ଼ୁଛି, ବାରମ୍ବାର ବହୁତ ଯାନବାହନ ଚଳାଚଳ କରୁଛନ୍ତି, ତେଣୁ ସେଥିଲାଗି ବହୁତ ଅସୁବିଧା ହେଉଛି। ପିଲାମାନେ ବି ବେଳେବେଳେ ମାନେ ନିଶ୍ଚିତ ଆକ୍ସିଡେଣ୍ଟ ଇଏରୁ ରକ୍ଷା ପାଇଯାଉଛନ୍ତି, ଟିକେ ଟିକେ କେ ଘୁଞ୍ଚି ଯାଉଛନ୍ତି। ଏପର୍ଯ୍ୟନ୍ତ ଯଦିଓ ବଡ଼ ଧରଣର ମାନେ କୌଣସି ଦୁର୍ଘଟଣା ଘଟିନି, କିନ୍ତୁ ଘଟିବ ନାହିଁ ବୋଲି କହି ହେଉନି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆମର ସ୍ଥାୟୀ ବାଡ଼ା ଇ ବିଦ୍ୟାଳୟ ପାଇଁ ନିହାତି ଜରୁରୀ। 2009 ଶିକ୍ଷା ଆଇନ ଅଧିନିୟମ ଅନୁସାରେ ପ୍ରତ୍ୟେକ ସ୍କୁଲରେ ସ୍ଥାୟୀ ବାଡ଼ା ରହିବାର ବ୍ୟବସ୍ଥା ଅଛି, କିନ୍ତୁ ଭିଲୁଆଖୋଲ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଚ୍ଛା, ଇଏ ଯେନ୍ ସ୍କୁଲର ବାଉଣ୍ଡରୀ ନାଇଁ ହେବାର ପଛେ କାରଣ କ'ଣ? କାରଣ ତ କିଛି ନାହିଁ, ଫଣ୍ଡ ନେନ କରି କହୁଛନ୍, ସବୁବେଳେ ବାରମ୍ବାର ଲିଖି ଜାଗାରେ ଦେଉଛୁଁ, ବାରମ୍ବାର ଇଲେକ୍ସନ୍ କରିକିରି ଦେଉଛୁଁ, ଏମ୍ପିଙ୍କୁ ବି ଦରକାର ପଡ଼ିଲେ ଆପ୍ଲିକେସନ୍ ଦେଇକରି ମଗା ହେଉଛି ଯେ ଫଣ୍ଡ କିଛି ଦିଆଯାଉ ବୋଲିକିରି, ଏମ୍ଏଲ୍ଏକି ବି ତାଙ୍କର ଅଣ୍ଟାକ୍ଟରୁ ମଗା ହେଉଛି କିଛି ଦିଆହେବ ବୋଲିକିରି, କିନ୍ତୁ ହଁ ହଁ ସବୁ କଥାରେ ଆଉ କିନ୍ତୁ କାର୍ଯ୍ୟକାରୀ ହେଇପାରୁନି କୌଣସି ଜାଗାରେ, ଅଣ୍ଟା ଆସୁନି। 2009 ଶିକ୍ଷା ଅଧିକାର ଆଇନ ହିସାବରେ ସରକାର ସବୁ ସ୍କୁଲରେ ବାଉଣ୍ଡରୀ କରିବା କଥା, ସେ ଯେ ନିୟମ ହିସାବରେ ସେ ନିୟମକୁ ପାଳନ କରୁଛନ୍ କି ନାଇଁ କରବାର ସରକାର? ନାଇଁ, ଆମେ ତ ମାନେ କେବଳ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଏଇ ବାବଦରେ ଆମେ ଜଣେଇ ପାରିବୁ, ଜଣେଇଛୁ ମଧ୍ୟ, ବିଭିନ୍ନ ଆମର ଲେଖା ମାଧ୍ୟମରେ ଜଣେଇଛୁ, ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛୁ। ସେମାନେ କହୁଛନ୍ତି ଯେ ବାଡ଼ା ବାବଦରେ କୌଣସି ପଇସା ମାନେ ଆସିନି ଏପର୍ଯ୍ୟନ୍ତ ବିଦ୍ୟାଳୟକୁ। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନିବେଦନ କରେ ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସଞ୍ଜୀବ କୁମାର ସିଂ ତାଙ୍କ ମୋବାଇଲ ନମ୍ବର 9778644319ରେ ଫୋନ୍ କରନ୍ତୁ ଏବଂ ଏକ ଜନଚାପ ସୃଷ୍ଟି କରନ୍ତୁ, କେମିତି ଭିଲୁଆଖୋଲ ପ୍ରାଥମିକ ବିଦ୍ୟାଳୟରେ ସ୍ଥାୟୀ ସ୍କୁଲ ବାଡ଼ ହେବ। ମୁଁ ଲମ୍ବୋଦର ଟାକ୍ରି, ଓଡ଼ିଶାରୁ, ବଲାଙ୍ଗୀର ଜିଲ୍ଲା ଭିଲୁଆଖୋଲ ଗାଁରୁ, ଇଣ୍ଡିଆ ଅନର୍ ପାଇଁ।